ଜୟ ହିନ୍ଦ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମାନେ 7 ତାରିଖ ରାତି 12ଟା ବେଳେ ପୁରୀରେ ରାଜ୍ୟପାଳଙ୍କ ପୁଅ ଗୋଟେ ଯବାନକୁ ମାରିଛନ୍ତି, ମାନେ ରିଟାୟାର୍ଡ ଯବାନକୁ। ମାନେ ଯବାନର ମୂଲ୍ୟ ମାନେ ସେ କିଛି ବୁଝିପାରିଲେନି। ଯବାନ ମାନେ କ'ଣ ସେ ଜାଣିଛନ୍ତି? ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ତ ଜାଣିନଥିଲି, ମୁଁ ଏବେ ନ୍ୟୁଜ୍ ଦେଖିଲି ରିସେଣ୍ଟ। ମୁଁ ଆମର ଓଡ଼ିଶାର ମାନେ ଚାକିରି କରୁଥିବା ଲୋକ, ରିଟାୟାର୍ଡ, ମୁଁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମ ଅନୁରୋଧ କରୁଛି, ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ। ସେ ରାଜ୍ୟପାଳ ହଉ, ଯେ ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ୟାକୁ ଉଚିତ ଜବାବ ଦେବା ଦରକାର। କାରଣ ଗୋଟେ ଯବାନ 20-22 ବର୍ଷ କି 30 ବର୍ଷ ଚାକିରି କରିକି ସେ ଘରକୁ ଯାଉଛି, ଯାଇକି ଗୋଟେ ଛୋଟ ମୋଟ ଜବ୍ କରିକି ସେ ଘରେ ଚଳୁଛି, ତାକୁ ମାରିଛନ୍ତି। ମାନେ ସେ ଯବାନର ପାୱାର ସେ ଜାଣିନି। ସେ ରାଜ୍ୟପାଳ ପୁଅ ହେଲା ବୋଲି କ'ଣ ସେ କ'ଣ ଗଜପତି? ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆପଣ କ'ଣ ଶୋଇଛନ୍ତି? ଏସବୁ ଆପଣଙ୍କୁ ଦେଖାଯାଉନି, ମୋହନ ମାଝୀ ସାର୍? ମୋର ଅଲ୍ ଓଡ଼ିଶାର ସମସ୍ତ ଯବାନ ଭାଇମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଏକାଠି ହୁଅନ୍ତୁ ଆଉ ଇଏ ଆକୁ ଜବାବ ଦିଅନ୍ତୁ। ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ସାଙ୍ଗରେ ହେବ। ଯବାନର ମୂଲ୍ୟ ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଯବାନ କ'ଣ, ଯବାନ କାହାକୁ କୁହାଯାଏ? ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତ ଯବାନ ଭାଇମାନେ, ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଜବ୍ କରୁଛନ୍ତି, ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ୟାର ଜବାବ ଦିଅନ୍ତୁ। ସେ ରାଜ୍ୟପାଳ ହଉ କି ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ ହଉ, ତା ବୋଲି କ'ଣ ତାଙ୍କୁ କାନୁନ ଲାଗୁନାହିଁ? ସେ କ'ଣ ସମ୍ବିଧାନରୁ ବାହାରେ? ମୁଁ ସରକାରକୁ ଅନୁରୋଧ କରୁଛି, ମୋହନ ମାଝୀ ସାର୍, ଆପଣ କ'ଣ ଏସବୁ ଆପଣଙ୍କୁ ଦେଖାଯାଉନି? ଆପଣ ଶୋଇଛନ୍ତି ନା କ'ଣ? ସେ ରାଜ୍ୟପାଳର ପୁଅ ହେଲା ବୋଲି କ'ଣ ସେ କ'ଣ ଗଜପତି, ଯାହା ଚାହିଁବ ତାହା କରିବ ଓଡ଼ିଶାରେ? ଯବାନକୁ ମାରିବା, ଯବାନର ମୂଲ୍ୟ କ'ଣ ରାଜ୍ୟପାଳ ବୁଝିଲେଣି ନା ପୁଅ ବୋଲି ଆପଣ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? କ'ଣ ସେ ତାଙ୍କୁ କ'ଣ କାନୁନ ଲାଗୁନାହିଁ? ଖାଲି ଗୋଟେ ଯବାନ ଆଉ ଓଡ଼ିଶାର ମାନେ ଗରିବ ଲୋକ ଆଉ ବାକି ପବ୍ଲିକଙ୍କ ପାଇଁ ସବୁ କାନୁନ ଲାଗୁ, ରାଜ୍ୟପାଳଙ୍କ ପାଇଁ ଲାଗୁନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଆପଣ ଆକ୍ସନ୍ ନିଅନ୍ତୁ, ତୁରନ୍ତ ଆକ୍ସନ୍ ନିଅନ୍ତୁ। 7 ତାରିଖ ରାତି 12ଟା ବେଳେ ପୁରୀର ସେ ଯବାନ ଭାଇ ଉପରେ ମାଡ଼ ହୋଇଛି। ଝାଡ଼ଖଣ୍ଡରୁ ଲୋକ ଆସିକି ବାଡ଼େଇଛନ୍ତି। ମୁଁ ଅଲ୍ ଓଡ଼ିଶାର ଯବାନ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଏକଜୁଟ ହୁଅନ୍ତୁ ଆଉ ୟାର ସଠିକ୍ ଜବାବ ଦିଅନ୍ତୁ। କାହିଁକିନା ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ସାଙ୍ଗରେ ହେବ। ଏ ଭିଡ଼ିଓ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ଆପଣ ଯାଞ୍ଚ କରନ୍ତୁ, ନହେଲେ ୟା ପରେ ବହୁତ ବଡ଼ ଇଏ ହେବ। ଯବାନ ଭାଇ ଠିଆ ହେଲେଣି ସବୁ। ରହିଲି, ଜୟ ଜଗନ୍ନାଥ। ଓଡ଼ିଶାବାସୀ, ଯିଏ ବି ମୋ ଯବାନ ଭାଇ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନେ ଏକଜୁଟ ହୁଅନ୍ତୁ। ଜୟ ଜଗନ୍ନାଥ।